ଯେଉଁମାନେ ରହିଗଲେ ସମସ୍ତେ ଟେଣ୍ଟ ପାଖକୁ ପଳେଇ ଆସନ୍ତୁ। ଭାଇ ରଖିଦିଅ ପିଲାଟା ରଖିଦିଅ। ତ ଭାଇମାନେ ମୁଁ ଆପଣମାନଙ୍କୁ କହିଥିଲି କି ରନିଂରେ ଏମିତି କ'ଣ ପାଇଁ ହେଉଛି କି କିଛି ପିଲା ଅସୁସ୍ଥ ହୋଇପଡ଼ୁଛନ୍ତି ରନିଂ ଟାଇମ୍ରେ, ଆଉ କିଛି ପିଲା ମୃତ୍ୟୁବରଣ କରିସାରିଛନ୍ତି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା ଏ ଭିଡ଼ିଓରେ। ତ ଭାଇମାନେ ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିବେ, ଲାଇକ୍ କରିବେ ଏବଂ ସପୋର୍ଟ କରିବେ ଚ୍ୟାନେଲକୁ। ତ ଭାଇମାନେ ଦେଖନ୍ତୁ, କିଛି ପିଲା ଅଛନ୍ତି ପିଲାରୁ ଆଜି ପର୍ଯ୍ୟନ୍ତ କେବେ ବି ରନିଂ କରିନାହାନ୍ତି। ସେମାନେ ହେଲେ ଆଜ୍ଞା ବ୍ରଏଲର କୁକୁଡ଼ା ଛୁଆ। ଆଉ ଯେଉଁମାନେ ବି ରନିଂ କ୍ୱାଲିଫାଇ କରନ୍ତି ସେମାନେ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ବ୍ରଏଲର କୁକୁଡ଼ା କହିଲେ କି ଦେଶୀ ପିଲାମାନେ ସବୁଦିନ ସକାଳୁ ଉଠି ରନିଂ କରନ୍ତି, 11ଟା ବେଳେ ରନିଂ କରନ୍ତି, 4ଟା ବେଳେ ରନିଂ କରନ୍ତି। କିନ୍ତୁ ଯେଉଁମାନେ ବ୍ରଏଲର କୁକୁଡ଼ା ଛୁଆ ସେମାନେ ଏସି ତଳେ ରହି କେବେ ବି ରନିଂ କରୁନାହାନ୍ତି। ତ ସେମାନେ କେବଳ ରିଟିନ୍ କ୍ୱାଲିଫାଇ କରି ହଠାତ୍ ରନିଂକି ଆସୁଛନ୍ତି ହେରି। ତ ଆମ ନ୍ୟାଚୁରାଲ୍ ପିଲା ଯିଏକି ଦେଶୀ ପିଲା ରନିଂ କରୁଛି ତା ସହିତ ଟିକେ 100 ମିଟର 200 ମିଟର ଘିଚି ଦେଉଛନ୍ତି। ଘିଚି ଦେଲା ପରେ ତାଙ୍କର ହାର୍ଟବିଟ୍ ବଢ଼ିଯାଉଛି, ଯାହାଦ୍ୱାରା କି କିଛି ପିଲାଙ୍କର ମୃତ୍ୟୁ ହୋଇଯାଉଛି କି ଆଉ କିଛି ପିଲାଙ୍କର ଡେଥ୍ ହୋଇଯାଉଛି।